ଆପଣ ଯେଉଁ କଥାଟି ପଚାରିଲେ, ଏଇ ଯେଉଁ ପୀଠ ସମ୍ପର୍କରେ, ମହାପୁରୁଷ ଅଚ୍ୟୁତାନନ୍ଦଙ୍କ ପୀଠ, ଖୁବ୍ ସୁନ୍ଦର କଥା। ସମସ୍ତେ ଆଜିକାଲି ସମସ୍ତେ ପ୍ରଚାର କରୁଛନ୍ତି ଆମର ମାଳିକା ସମ୍ପର୍କ। Welcome to my YouTube channel, The Gaan Traveller। ବର୍ତ୍ତମାନ ଆମେ ଆସି ପହଞ୍ଚିଛୁ କଟକ ଜିଲ୍ଲାର ମହାପ୍ରସିଦ୍ଧ ଶ୍ରୀ ଶ୍ରୀ ଅଚ୍ୟୁତାନନ୍ଦଙ୍କ ପୀଠରେ। ବର୍ତ୍ତମାନ ଆମେ ଅଚ୍ୟୁତାନନ୍ଦଙ୍କ ପୀଠରେ ପହଞ୍ଚି ଯାଇଛୁ। ଚାଲନ୍ତୁ, ଆମେ ଏବେ ପଚାରି ବୁଝିବା ଅଚ୍ୟୁତାନନ୍ଦଙ୍କ ପୀଠ ବିଷୟରେ ଏବଂ ସାରା କିଛି ପୌରାଣିକ ତଥ୍ୟ ବିଷୟରେ ଜାଣିବା। ଚାଲନ୍ତୁ। ଆଜ୍ଞା, ନମସ୍କାର ଆଜ୍ଞା। ଆମେ ଆସିଛୁ ଦ ଗାଁ ଟ୍ରାଭେଲର, ଗୋଟେ ଛୋଟିଆ ଚ୍ୟାନେଲ। ଆମେ ସେ ଚ୍ୟାନେଲରୁ ମହାପୁରୁଷ ଅଚ୍ୟୁତାନନ୍ଦ ପୀଠକୁ ଆମେ ଆସିଛୁ ଟିକେ ପୀଠ ବିଷୟରେ ଜାଣିବା ପାଇଁ। ଆଉ ଆପଣ ଟିକେ କିଛି ପୀଠ ବିଷୟରେ ଟିକେ କହିବେ, ଆମେ ଜାଣିବୁ। ହରି ଓଁ। ମହାବ୍ରହ୍ମ ନିର୍ବିକଳ୍ପಂ ପୂର୍ଣ୍ଣାନନ୍ଦମୟं ହରି ସର୍ବଘଟେ ଯାଚ୍ୟୁतं ତସ୍ୟ ପାଦେ ନମାମ୍ୟହम्। ଅନନ୍ତ କୋଟି ବିଶ୍ୱ ବ୍ରହ୍ମାଣ୍ଡ ନାଥ, ଜଗତର ନାଥ ଜଗନ୍ନାଥ, ଜଗଦୀଶ୍ୱର କାଳିଆ ସନ୍ତ, ପରମ ବ୍ରହ୍ମ ପରମେଶ୍ୱର, ସେଇ ମହାପ୍ରଭୁ ଅଚ୍ୟୁତାନନ୍ଦଙ୍କ ଚରଣାରବିନ୍ଦରେ ମୋର ସହସ୍ର କୋଟି ପ୍ରଣାମ ନିବେଦନ କରୁଛି। ଆପଣ ଯେଉଁ କଥାଟି ପଚାରିଲେ, ଏଇ ଯେଉଁ ପୀଠ ସମ୍ପର୍କରେ, ମହାପୁରୁଷ ଅଚ୍ୟୁତାନନ୍ଦଙ୍କ ପୀଠ, ଖୁବ୍ ସୁନ୍ଦର କଥା। ସମସ୍ତେ ଆଜିକାଲି ସମସ୍ତେ ପ୍ରଚାର କରୁଛନ୍ତି ଆମର ମାଳିକା ସମ୍ବନ୍ଧରେ, କିନ୍ତୁ ସଠିକ୍ ମାଳିକା ମହାପୁରୁଷଙ୍କର ଯେଉଁ ପୋଥି ଅଛି, ଯେଉଁ ପ୍ରକୃତ ମାଳିକା କଥା କହିବା ପାଇଁ ଆଜି ବହୁତ ଲୋକ, ବହୁ ବାବା ଅଛନ୍ତି, ସନ୍ନ୍ୟାସୀ ଅଛନ୍ତି, କୁଣ୍ଠିତ ହେଉଛନ୍ତି ଏବଂ ସତ୍ୟ କଥାଟା ପ୍ରକାଶ କରୁନାହାନ୍ତି। ନିଜେ ଭଣିତା କରି ତାକୁ ଆଜି ପ୍ରକାଶ କରୁଛନ୍ତି, ଟିଭି ମାଧ୍ୟମରେ କରୁଛନ୍ତି, ବିଭିନ୍ନ ଚ୍ୟାନେଲ୍ ମାଧ୍ୟମରେ କରୁଛନ୍ତି, କିନ୍ତୁ ଏ ଯେଉଁ ପୀଠ ସମ୍ପର୍କରେ କେହି ଆଜି କହୁନାହାନ୍ତି। ଯାହା ହଉ, ଖୁବ୍ ଭଲ ଲାଗିଲା ଆପଣ ପୀଠ ସମ୍ପର୍କରେ ପଚାରିଥିବାରୁ। ତେଣୁକରି ଆପଣ ଦି ଗାଁ ଟ୍ରାଭେଲ୍ସର ଚ୍ୟାନେଲ୍କୁ ମୁଁ ମଧ୍ୟ ସ୍ୱାଗତ କରୁଛି। ଜୟ ଜଗନ୍ନାଥ। ଏ ଗୋଟେ ଛୋଟିଆ କଥା କହିବି। ମହାପୁରୁଷଙ୍କର ପରମ ଶିଷ୍ୟ ଯିଏକି ରାମଦାସ, ତାଙ୍କ ରାମଦାସ ପଚାରୁଛନ୍ତି, ପ୍ରଭୁ, ଏ ସାରା ବିଶ୍ୱରେ ତ ଅନେକ ସ୍ଥାନ ଅଛି, ଏ ସ୍ଥାନ ଆପଣ କାହିଁ ନିରୂପଣ କଲେ? ଏ ସ୍ଥାନ ସମ୍ପର୍କରେ ମହାପ୍ରଭୁ ମହାଗୁପ୍ତ ପଦ୍ମକାହାଣୀ ଗୀତାରେ ସୁନ୍ଦର ଭାବରେ ଉଲ୍ଲେଖ କରିଛନ୍ତି। କ'ଣ କହିଛନ୍ତି ତା ଦେହରେ? କହିଲେ, ଶୁଣ ବାବୁ ରାମଚନ୍ଦ୍ର ରେ, ବହୁ ଗୁପତ କଥା, ଗୁପତୁ ଗୁପତ ଅଟଇ ଏହି ସ୍ଥାନ ବ୍ୟବସ୍ଥା। କହିଲେ, ଏ ଗୁପ୍ତରୁ ଗୁପ୍ତ ଅଟେ ଏଇ ସ୍ଥାନର ବ୍ୟବସ୍ଥା। କ'ଣ ଏଇ ସମ୍ବନ୍ଧରେ କହିଛନ୍ତି ଆଉ ନା, ବକୁଳ ମୂଳରେ ବସିଣ ପଞ୍ଚ ସଖା ଧ୍ୟାନରେ, ଲହାଙ୍ଗରେ ଚିନ୍ତା କରିଣ ଦେଖୁଅଛୁ ନେତ୍ରରେ। ଆପଣ ଦେଖିବେ, ଯେଉଁଠି ଆମେ ବସିଥିଲେ, ଯେଉଁଠି ଠାକୁରଙ୍କ ସାମ୍ନାରେ ବଉଳ ଗଛ ଅଛି, ବକୁଳ ବୃକ୍ଷ ଅଛି। ଆଜି କାହିଁ 500 ବର୍ଷ ପୂର୍ବର ଗଛ ବୃକ୍ଷ ଅଛି। ଆଉ ଏଇ ଅନନ୍ତ ବଟ ଉପରେ ଆପଣ ଦେଖୁଛନ୍ତି, ଆଉ ସେ ବୃକ୍ଷ ମୂଳେ ପଞ୍ଚସଖାମାନେ ବସିଛନ୍ତି ସବୁବେଳେ। ସେଥିପାଇଁ କହିଲେ, ବକୁଳ ମୂଳରେ ବସିଣ ପଞ୍ଚ ସଖା ଧ୍ୟାନରେ, ଲହାଙ୍ଗରେ ଚିନ୍ତା କରିଣ ଦେଖୁଅଛୁ ନେତ୍ରରେ। କ'ଣ ଦେଖୁଛନ୍ତି ପ୍ରଭୁ? ସେଇ ପଞ୍ଚସଖା ମାନେ କ'ଣ ସେଇଠି ଦର୍ଶନ କରୁଛନ୍ତି ପ୍ରଭୁ? ନା, ବଟ ମୂଳେ ବିଜେ କରିଛି ପ୍ରଭୁ ଜଗତନାଥ, ମସ୍ତକେ ଉଭାରି ଅଛନ୍ତି ତଥି ପରେ ଅନନ୍ତ। ପ୍ରଭୁ ସେ ଅନନ୍ତ କୋଟି ବିଶ୍ୱ ବ୍ରହ୍ମାଣ୍ଡ ନାଥ ନିଜେ ସ୍ୱୟଂ ଜଗନ୍ନାଥ। ତେଣୁକରି କଥାରେ ଅଛି, ଯେଉଁ ଜଗନ୍ନାଥ ମୂରତି ନୀଳାଚଳରେ ସ୍ଥିତ, ସେଇ ଜଗନ୍ନାଥ ମୂର୍ତ୍ତି ପଦ୍ମବନେ ଉଦିତ। ଆଉ କ'ଣ ଲେଖିଛନ୍ତି ମା, ପଦ୍ମବନ ପୀଠ ଅଟଇ ବୈକୁଣ୍ଠ ସମାନ, ଯୁଗ ଯୁଗାନ୍ତରୁ ରହିଛି ତହିଁ ନୁହଁଇ ପୁଣ। କେଉଁ ଯୁଗରୁ ଅଛି ଆଜ୍ଞା? ଯେତେବେଳେ ସମୁଦ୍ର ମନ୍ଥନ ହେଲା, ସର୍ବପ୍ରଥମେ ପଦ୍ମବନ ଜାତ ହେଇଥିଲା। ମହାପ୍ରଭୁ ପ୍ରଥମେ ପଦ୍ମବନ ଜାତ ହେଇଥିଲା ଏବଂ ତାପରେ ଯେଉଁ ମହାଲକ୍ଷ୍ମୀ ସମ୍ଭୂତ ହୋଇଥିଲେ, ବଟବୃକ୍ଷ ଅଗ୍ରଭାଗରେ ବିରାଜମାନ କରିଛନ୍ତି। ତେଣୁକରି ଏଠି ଯଦି ଆପଣ ସ୍ୱନିଷ୍ଠାର ସହିତ ଭଗବାନଙ୍କୁ ଡାକିବେ, ଏଠି ଶରଣାପନ୍ନ ହେବେ, ଆପଣଙ୍କ ସମସ୍ତ ଦୁଃଖ ଦୂର ହେବ ଏବଂ ସୁଖ କାମନା ଜାଗ୍ରତ ହେବ। ଏତିକି କହିବି। ଏଇ ଜାଗାର ମୂଲ୍ୟ କେହି କହିପାରିବେ ନାହିଁ। ତେଣୁକରି ମହାପ୍ରଭୁ ଏ ଯେଉଁ ଗୋଟେ ବିଜେ କରିଛନ୍ତି, ଯେଉଁ ଜଗନ୍ନାଥ ସ୍ୱରୂପ ପୁରୀ ଶ୍ରୀକ୍ଷେତ୍ର, ଏଠି ହେଉଛି ତାଙ୍କ ବେଦୀକୁ ହେଉଛି ରତ୍ନବେଦୀ କହୁଛନ୍ତି, ତାଙ୍କର ବେଦୀ ହେଉଛି ମଣିବେଦୀ। ତେଣୁ ମଣିବେଦୀ ସମ୍ପର୍କରେ ମଧ୍ୟ ଲେଖିଛନ୍ତି, ମଣିବେଦୀର ଆୟତନ ଆଉଟ ଯେ ପ୍ରମାଣ, ଦୀର୍ଘ ପ୍ରସ୍ତ ସମ ଅଟଇ ତହିଁ ନୁହଁ ପୁଣ। ସେଠି ପଣ୍ଡା ପଡ଼ିଆରେ ମାନେ ଦୈନନ୍ଦିନ ସେବାୟତ କରନ୍ତି, ଚଉଷଠି ଭୋଗ ଲାଗି ହୁଏ, ଏଠି ଜଳ ତୁଳସୀ ଲାଗି ହୁଏ। କାହିଁକି ଲାଗି ହୁଏ, ଏଠି କିଏ କରନ୍ତି, ତା ମଧ୍ୟ ପ୍ରଭୁ ଲେଖିଛନ୍ତି। ଅଷ୍ଟକୋଣେ ଅଷ୍ଟ ନାୟିକା ନୀତି ସେବା ଖଟନ୍ତି, ଆଲଟ ଚାମର ଢାଳନ୍ତି ପ୍ରଭୁ ଚରଣେ ନୀତି। ପ୍ରଭୁଙ୍କ ଚରଣାରବିନ୍ଦରେ ସର୍ବ ସମୟରେ, ସବୁ ସମୟରେ ଦେଖିବେ ଏଠି ହରିନାମ ସଂକୀର୍ତ୍ତନ ହେଉଛି, ପ୍ରଭୁଙ୍କ ନାମ ସଂକୀର୍ତ୍ତନ ହେଉଛି। ଆପଣ ଟିକେ ଶୁଦ୍ଧ ମନରେ ଦେଖିବେ, ନିଶ୍ଚିନ୍ତ ଏଇ ଜାଗାର ମାହାତ୍ମ୍ୟ ସମ୍ପର୍କରେ ଜାଣିପାରିବେ। ମୁଁ ଏ ସମ୍ପର୍କରେ ମୁଁ ଆଉ। ବିଶେଷ କହିବାକୁ ମଧ୍ୟ ସମୟ ନାହିଁ। ତଥାପି ଯାହା କିଞ୍ଚିତ ଭୁଲ ହେଇଥିବ, ପ୍ରଭୁ କ୍ଷମା କରିଦେବେ, କାହିଁକି ଆପଣଙ୍କ କଥା କହିଲି ଏଠି। ତଥାପି ଏ ଜାଗାର ମହାତ୍ମ୍ୟ ବହୁତ। ତେଣୁ ଏ ଯୁଗର ସମ୍ପର୍କ ମଧ୍ୟ, ବିଭିନ୍ନ ତଥ୍ୟ ମଧ୍ୟ, କଳିଯୁଗ ସମ୍ପର୍କରେ ମଧ୍ୟ ମହାପ୍ରଭୁ ଚେତନା ଦେଇଛନ୍ତି। ମହାପ୍ରଭୁଙ୍କର ପାଦବନ୍ଦନା ମଧ୍ୟ ଦେଖିବେ, ଏଇ ସାରା ଜଗତ ପାଇଁ ସୃଷ୍ଟି କରିଛି ଗୋଟା ନିଆରା ଅନୁଭୂତି। କହିଲେ କ'ଣ, ପାଦବନ୍ଦନା ପଦେ କହୁଛି ଆପଣଙ୍କୁ। ଜୟ ଜୟ ଲକ୍ଷ୍ମୀକାନ୍ତ ହେ, ଜୟ ଶ୍ରୀ ଜଗନ୍ନାଥ, ଯାର ପାଦେ କୋଟି ବ୍ରହ୍ମାଣ୍ଡ ଧ୍ୟାନ କରେ ଅଚ୍ୟୁତ। କହିଲେ, ଯାର ପାଦେ କୋଟି ବ୍ରହ୍ମାଣ୍ଡ ଧ୍ୟାନ କରେ ଅଚ୍ୟୁତ। ଆଉ କ'ଣ କହିଛନ୍ତି ନା, ଗଙ୍ଗା ଦେବୀ ଯାର ଚରଣ ହୋଇଛନ୍ତି ବାହାର, କେଉଁ ଜଳ ନେଇ ଧୋଇବି ନାଥ ଚରଣ ତୋର। ପ୍ରଭୁ, ଆପଣ ଦେଖିବେ, ମାନେ ଗଙ୍ଗା ଦେବୀ ଯାହାର ଚରଣରୁ ବୋହି ଯାଉଛି, ତାକୁ ଆଉ କେଉଁ ଜଳ ଦେଇ ପ୍ରଭୁ ଧୋଇବେ? ତେଣୁକରି ପ୍ରଭୁ ଆଉ ମଧ୍ୟ ଲେଖିଛନ୍ତି, ଭଲ କଥା ଲେଖିଛନ୍ତି। କହିଲେ, କୌସ୍ତୁଭ ମଣି ଯାହାର କଣ୍ଠ ତଟର ହାର, କେଉଁ ହାର ଦେଇ ତୋଷିବି ଆହେ ନୀଳାଦ୍ରି ବର। ପ୍ରଭୁ, ତୋତେ ମୁଁ କେଉଁ ହାର ଦେବି? କେଉଁ ହାର ଦେଇ ତୋତେ ତୋଷିବି ପ୍ରଭୁ? ଏ କୌସ୍ତୁଭମଣି, ଆରେ କୌସ୍ତୁଭମଣି ସମ୍ପର୍କରେ ଯଦି ଆପଣଙ୍କୁ ମୁଁ କହିବି, ତାହେଲେ ନିଶ୍ଚିତ ଭାବରେ ଏ ନିଶ୍ଚିତ ଘଣ୍ଟାଏ 2 ଘଣ୍ଟାର କାର୍ଯ୍ୟକ୍ରମ, ଘଣ୍ଟାଏ ଖଣ୍ଡେ ଲାଗିବ କୌସ୍ତୁଭମଣି ସମ୍ପର୍କରେ। କୌସ୍ତୁଭମଣି କାହିଁକି, ସେ କିଏ ଆଉ କେଉଁଠୁ ଆସିଲା? କୌସ୍ତୁଭମଣି ସମ୍ପର୍କରେ, କୌସ୍ତୁଭମଣି ଜଣେ ରାଜା ଥିଲେ। ଗୋଟେ ଛୋଟିଆ କଥା ଆପଣଙ୍କୁ କହୁଛି। ରାଜା ଥିଲେ। ସେ ରାଜା କିଏ ନା, ତାଙ୍କ ନାଁ ହେଉଛି କୌସ୍ତୁଭ ରାଜା। କୌସ୍ତୁଭ ରାଜନ ବୋଲି ତାକୁ କୁହନ୍ତି। ତାଙ୍କର ସାରା ଜଗତରେ ବହୁତ ଜିନିଷ ଥିଲା, ମାନେ ସମସ୍ତ, ମାନେ ଧନ ରତ୍ନ ଯେଉଁ ସବୁ ଜିନିଷ, ସମ୍ମାନ ସବୁଥିରେ ଭରପୁର ଥିଲା। କିଛିର ମାନେ ଅସମ୍ମାନ ନଥିଲା, ସବୁଥିରେ ଭରପୁର ଥିଲା। ଦିନେକର ଘଟଣା, ଦିନେ ତାଙ୍କର ଗୁରୁଦେବ ଆସିକି ରାଜାଙ୍କ ପାଖରେ, ତାଙ୍କର ପରିଷଦ ବସିଛି, ରାଜାଙ୍କ ପାଖରେ ପହଞ୍ଚିଲେ। ଦ୍ୱାରରେ ପହଞ୍ଚିକି ପଚାରିଲେ, "ହେ ରାଜନ, ଭିକ୍ଷାମ ଦେହି।" ରାଜା ହଠାତ୍ ଉଠିଗଲେ। କିଏ ଡାକୁଛନ୍ତି ନା, ଗୁରୁଦେବ। ପ୍ରଭୁ ଗୁରୁଦେବ, ଆପଣ ଏତେ କଷ୍ଟ କରି ଆସିଛନ୍ତି, ମୋତେ ଟିକେ କହିଥାନ୍ତେ, ମୁଁ ଆପଣଙ୍କ ପାଖରେ ପହଞ୍ଚି ଯାଇଥାନ୍ତି। କ'ଣ ଦରକାର କୁହନ୍ତୁ। କି ରାଜନ, ଆପଣଙ୍କର କ'ଣ ଦରକାର ମୋତେ କୁହନ୍ତୁ, ମୁଁ ଯାଇକି ଆପଣଙ୍କ ପାଖରେ ସବୁ ସମର୍ପଣ କରିଦେବି। ଗୁରୁଦେବ ନିଜେ ରାଜନକୁ କହିଲେ, "ହେ ରାଜନ, ମୋର କିଛି ଆବଶ୍ୟକତା ନାହିଁ। ମୋର ଯାହା ଆବଶ୍ୟକ ତୁମେ କ'ଣ ଦେଇପାରିବ ନା?" ପ୍ରଭୁ, ହେ ଗୁରୁଦେବ, ନିଶ୍ଚିନ୍ତ ଆପଣଙ୍କୁ ଦେବି। ନା, କ'ଣ ଦେବେ ଆପଣ? ନା, ମୋତେ ଟିକେ ମୋ ଭଗବାନଙ୍କୁ ଦର୍ଶନ ଦେଇଦିଅନ୍ତୁ ତ। ଆଜି ଆଶ୍ଚର୍ଯ୍ୟ ହେଇଗଲେ ରାଜନ। କହିଲେ, ଭଗବାନଙ୍କୁ କେମିତି ଦର୍ଶନ ଦେବି? କେମିତି ଭଗବାନଙ୍କୁ ଦର୍ଶନ ଦେବି? ଆଉ ତୁମେ ଗୋଟେ କାମ କର, ନିଶ୍ଚିନ୍ତ ତୁମେ ଭଗବାନଙ୍କୁ ତୁମ ଦର୍ଶନ ନେବ। ଗୋଟେ ମନ୍ତ୍ର ଦେବି, ସେ ମନ୍ତ୍ର ନେଇ ତୁମେ ଆଜିରୁ ଜପ କର, ନିଶ୍ଚିନ୍ତ ତୁମେ ଭଗବାନଙ୍କର ଦର୍ଶନ ପାଇବ। ରାଜନ କ'ଣ କଲେ? ମନ୍ତ୍ର ନେଲେ। ମନ୍ତ୍ର ନେଇକି ଜପ ଆରମ୍ଭ କଲେ। ଯେତେବେଳେ ଜପ ଆରମ୍ଭ କରିଦେଇଛନ୍ତି, ଦୀର୍ଘ ଦିନ ବିତିଗଲା। ଫେର ପୁନର୍ବାର ଗୁରୁଦେବ ଆସି ପହଞ୍ଚିଗଲେ। କହିଲେ, ରାଜନ, ତୁମେ ସେ ମନ୍ତ୍ର ଜପ କରୁଛ ନା? ହଁ, ଜପ କରୁଛି। ନା, ତୁମେ ଠାକୁରଙ୍କୁ ଦର୍ଶନ କରିଛ ପ୍ରଭୁ? ନା, ଦର୍ଶନ କରିପାରିନି। କାହିଁ ଦର୍ଶନ କରିପାରୁନ? ନା, ତୁମେ ଯେଉଁଠି ବସିଛ ସିଂହାସନରେ, ତୁମର ମାୟା ମୋହ ଲୋଭ ଏପର୍ଯ୍ୟନ୍ତ ଯାଇନି। ଯେପର୍ଯ୍ୟନ୍ତ ମାୟା ମୋହ ଲୋଭ ଯାଇନି, ସେ ପର୍ଯ୍ୟନ୍ତ ତୁମେ ସେ ପ୍ରଭୁଙ୍କୁ ଦର୍ଶନ କରିପାରିବ ନାହିଁ। ତେଣୁକରି ତୁମେ ଏକାନ୍ତରେ ଯାଇକି ତୁମେ କ'ଣ କର ନା, ସାଧନା କର, ନିଶ୍ଚିନ୍ତ ଫଳପ୍ରଦ ହେବ ଏବଂ ପ୍ରଭୁଙ୍କ ଦର୍ଶନ ପାଇବ। ପ୍ରଭୁ ନିଜେ ରାଜନ କ'ଣ କରିଛନ୍ତି? କୌସ୍ତୁଭ ରାଜନ କ'ଣ କରିଛନ୍ତି? ଏକାନ୍ତରେ ଯାଇକି କ'ଣ କରିଛନ୍ତି ନା, ସାଧନା କରୁଛନ୍ତି, ସେ ମନ୍ତ୍ରକୁ ଜପ କରୁଛନ୍ତି, ଯେଉଁ ମନ୍ତ୍ର ଦ୍ୱାରା ସିଦ୍ଧି ଲାଭ ମଧ୍ୟ କରିଛନ୍ତି। ପ୍ରଥମେ ସିଦ୍ଧି ଲାଭ କଲା ପରେ ମନ୍ତ୍ର ସିଦ୍ଧି ହେଇଛି। ପ୍ରଭୁ ସ୍ୱୟଂ ବୈକୁଣ୍ଠବାସୀ ଅନନ୍ତ କୋଟି ବିଶ୍ୱ ବ୍ରହ୍ମାଣ୍ଡ ନାଥ ପରମବ୍ରହ୍ମ ପରମେଶ୍ୱର ଆଜି କ'ଣ କରିଛନ୍ତି? ତାଙ୍କ ପାଖରେ ଆବିର୍ଭାବ ହୋଇଛନ୍ତି। ରାଜନ ପଚାରିଲେ, ହେ ରାଜନ, ତୁମେ କ'ଣ ନେବାକୁ ଚାହୁଁଛ? କ'ଣ ଦରକାର ତୁମର? ଆଉ ମୋତେ କହିଦିଅ, ମୁଁ ସେଇ ଜିନିଷକୁ ତୁମକୁ ଆଜି ଦେବାକୁ ରାଜି ଅଛି। ଆଜି ରାଜନ, କୌସ୍ତୁଭ ରାଜନ କହିଛନ୍ତି, ନା ନା ନା, ମୋର କିଛି, ହେ ପ୍ରଭୁ, ମୁଁ ଆପଣଙ୍କୁ ଦେଖି ଆଜି ଅଦ୍ଭୁତ ହେଇଯାଇଛି। ମୋର କିଛି ଦରକାର ନାହିଁ, କିଛି ଦରକାର ନାହିଁ। ନା ନା ନା, ଗୋଟିଏ କ'ଣ ତୁମେ ମାଗ, ମୁଁ ତୁମକୁ ଦେବାକୁ ରାଜି ଅଛି। ଆଜି କହିଲେ, ପ୍ରଭୁ, ମୁଁ ଯାହା ମାଗିବି ଆପଣ ଦେବେ ତ? ନା, ହଁ, ନିଶ୍ଚୟ ଦେବି। ନା, ଆପଣ ତ୍ରିବାର ସତ୍ୟ କୁହନ୍ତୁ। ଆଜି ରାଜନ କ'ଣ କରୁଛନ୍ତି? ପ୍ରଭୁଙ୍କୁ ତ୍ରିବାର ସତ୍ୟ କରିବାକୁ କହିଛନ୍ତି। ଅନନ୍ତ କୋଟି ବିଶ୍ୱ ବ୍ରହ୍ମାଣ୍ଡ ନାଥ ପ୍ରଭୁ କ'ଣ କରୁଛନ୍ତି? ତ୍ରିବାର ସତ୍ୟ କରିଛନ୍ତି। କହିଲେ, ମୁଁ ତ୍ରିବାର ସତ୍ୟ କରୁଛି ରାଜନ, ତୁମେ ଯାହା ମାଗିବ ମୁଁ ତୁମକୁ ତାହା ସମର୍ପଣ କରିବି। କହିଲେ, ପ୍ରଭୁ, ମୁଁ କିଛି ମାଗୁନାହିଁ। ମୁଁ ଯେତେବେଳେ ଆପଣଙ୍କ ତପସ୍ୟା କରୁଛି, ଆପଣ ଧ୍ୟାନ କରୁଛି, ମୋତେ ଏ ଗୋଡ଼ ଦୁଇଟା କାହିଁ ଅସୁବିଧା କରୁଛି? ଗୋଡ଼ ଦୁଇଟା କାଟି ଦିଅନ୍ତୁନି କି ପ୍ରଭୁ? ଆପଣଙ୍କର ଚକ୍ରରେ ମୋ ଗୋଡ଼ ଦୁଇଟା କାଟି ଦିଅନ୍ତୁ ପ୍ରଭୁ। ମୁଁ ଏ ଗୋଡ଼ ଦୁଇଟା କାଟି ଦିଅନ୍ତୁ ପ୍ରଭୁ। ମୁଁ ଶୂନ୍ୟରେ ଆପଣଙ୍କୁ ଦର୍ଶନ କରିବାକୁ ଚାହୁଁଛି, ଆପଣ ଜପ କରିବାକୁ ଚାହୁଁଛି। ଆଶ୍ଚର୍ଯ୍ୟ ହେଇଗଲେ ପ୍ରଭୁ। ଏବଂ ତ୍ରିବାର ସତ୍ୟ କରିଛନ୍ତି। ଗୋଡ଼ ଦୁଇଟା କାଟିଦେଲେ ଚକ୍ରରେ, ଗୋଡ଼ ଦୁଇଟା କଟିଯାଇଛି। ସିଏ ତାଙ୍କର ସେଇ ଗୋଡ଼ ଦୁଇଟା ନାହିଁ, ତାଙ୍କର ଜପ ଫେର ଆରମ୍ଭ କରିଛନ୍ତି। ପୁନର୍ବାର ଜପ ଯେତେବେଳେ ଅତିସିକ୍ତ ସିଦ୍ଧି ହେଇଛି, ପୁନର୍ବାର ଭଗବାନ ପରମବ୍ରହ୍ମ ପରମବିଷ୍ଣୁ ଆଜି ବିଦ୍ୟମାନ ହେଇଛନ୍ତି। କହିଲେ, ହେ ରାଜନ, ଆଜି ମୋତେ କହିଦିଅ, ତମକୁ ଆଜି ଦୁଇ ଗୋଡ଼ ମୁଁ ଫେରାଇ ଦେବି। ମୁଁ ଆଜି ଯାହା ମାଗୁଛ ମାଗ ଦେବି। କହିଲେ, ହେ ପ୍ରଭୁ, ହେ ପରମବ୍ରହ୍ମ, ହେ ପରମେଶ୍ୱର, ଆପଣ ଆଉଥରେ ତ୍ରିବାର ସତ୍ୟ କରିବେ କି ମୋତେ ଦେବେ ନା? ହଁ, ମୁଁ ତ୍ରିବାର ସତ୍ୟ କରୁଛି, ନା ଯାହା ମାଗି ମୋତେ ଦେବି। ଆଜି ପ୍ରଭୁଙ୍କ ତ୍ରିବାର ସତ୍ୟ କରିଛନ୍ତି। ପ୍ରଭୁ, ଏ ହାତ ଦୁଇଟା ବହୁତ ଅସୁବିଧା ହେଉଛି, ଏ ଆପଣ ଚକ୍ରରେ ମୋ ହାତ ଦୁଇଟା କାଟି ଦିଅନ୍ତେନି କି? ମୁଁ ଆପଣଙ୍କର କାହିଁକିନା କ'ଣ ପଶିଯାଉଛି ଦେହରେ, ହାତଟା ହଲି ଯାଉଛି, ଆପଣଙ୍କ ନାଁ ଜପି ପାରୁନି। ପ୍ରଭୁ, ମୋ ହାତ ଦୁଇଟା କାଟି ଦିଅନ୍ତୁ ଚକ୍ରରେ। ଆଶ୍ଚର୍ଯ୍ୟ, ପ୍ରଭୁ ଆଜି ଆଶ୍ଚର୍ଯ୍ୟ, ହାତ ଦୁଇଟା ଚକ୍ରରେ କାଟି ଦେଇଛନ୍ତି। ଯଦି ହାତ ଦୁଇଟା ଚକ୍ରରେ କାଟି ଦେଇଛନ୍ତି, ପଳେଇଛନ୍ତି, ପୁନର୍ବାର ସେ ତପସ୍ୟା ଆରମ୍ଭ କରିଛନ୍ତି, ପୁନର୍ବାର ସେ ସିଦ୍ଧି ହେଇଛନ୍ତି। ଯେତେ ସିଦ୍ଧି ହେଇଛନ୍ତି, ଫେର ଆସିଛନ୍ତି ପ୍ରଭୁ, ଆସିକି ବିଭୋର ହେଇଯାଇଛନ୍ତି ପ୍ରଭୁଙ୍କୁ ଦେଖିକି। ଆଜି ପ୍ରଭୁ ବି ତାଙ୍କୁ ଦେଖି ବିଭୋର ହେଇଛନ୍ତି। କହିଲେ, ଆଜି ମୋତେ ହେ ରାଜନ, ହେ କୈସ୍ତୁଭ ରାଜନ, ତୁମେ ମୋତେ ଆଜି ଯାହା ମାଗିବ ମୁଁ ତାହା ଦେବି। କ'ଣ ମାଗୁଛ, କ'ଣ ଦରକାର ଅଛି କୁହ? ତୁମ ହାତ ଦେଇଦେବି, ଗୋଡ଼ ଦେଇ ସବୁ ଦେଇଦେବି। ପ୍ରଭୁ, ମାଗ, ମୋତେ କ'ଣ ମାଗୁଛ? ଆଜି ପୁନର୍ବାର କହିଲେ, ପ୍ରଭୁ, ଆପଣ ତ ଦୁଇଥର ତ୍ରିବାର ସତ୍ୟ କରିଛନ୍ତି, ଏଥର ତୃତୀୟବାର ବି ତ୍ରିବାର ସତ୍ୟ କରିଦିଅନ୍ତୁ। ମୁଁ ଆପଣଙ୍କୁ କାହିଁକି ମାଗିବି, ନହେଲେ ମାଗିବି ନାହିଁ ପ୍ରଭୁ। ଆଜି ପ୍ରଭୁ ନିଜେ ତ୍ରିବାର ସତ୍ୟ କରିଛନ୍ତି ଯେ ଇ ରାଜନ, ମୁଁ ତ୍ରିବାର ସତ୍ୟ କରୁଛି, ଆଜି ତୁମେ ଯାହା ମାଗିବ ତାହା ଦେଇଦେବି। ଆଜି ମୁଁ ତ୍ରିବାର ସତ୍ୟ କରୁଛନ୍ତି, ପ୍ରଭୁ ଯାହା ମାଗିବ ଦେବେ। ପ୍ରଭୁ ଆଜ୍ଞା, ଏ ପ୍ରଭୁ, ଏଇ ଗଣ୍ଡିଟା ରହିକି ବହୁତ କଷ୍ଟ ହେଉଛି, ଆପଣ ନାଁ ନେଲା ବେଳକୁ ଏ ଗଣ୍ଡି ହଲି ଯାଉଛି। ପ୍ରଭୁ, ଏ ବେକଟା ଖାଲି କାଟି ଦେଇଛି, ବେକଟା ରଖିଦିଅନ୍ତୁ, ଏ ମୁହଁଟା ଖାଲି ଥାଉ, ଆପଣ ନାଁ ନେବୁ, ଏ ଗଣ୍ଡିଟାକୁ ଆପଣ ଚକ୍ରରେ କାଟି ଦିଅନ୍ତୁ। ଜଗନ୍ନାଥ କି ଜୟ। ଆଜି କ'ଣ କରୁଛି ପ୍ରଭୁ, ଚକ୍ରରେ ଆଜି ତାଙ୍କର ଗଣ୍ଡିଟାକୁ କାଟି ଦେଇଛନ୍ତି, ଖାଲି ମସ୍ତକ ରହିଛି, ମସ୍ତକ ରହିଛି। ଆଜି ସେ ପ୍ରଭୁଙ୍କ ନାମ କୀର୍ତ୍ତନ କରୁଛି, ମସ୍ତକ ହରିନାମ ସଂକୀର୍ତ୍ତନ କରୁଛି, ସେ ଜପ କରୁଛି। ଜପ ଭିତରେ ଯେତେବେଳେ ମସ୍ତକ ଆଜି ଜପ କରୁଛି, ତ୍ରିବାର ମାନେ ଆକାଶ ମର୍ତ୍ତ୍ୟ ପାତାଳ ପ୍ରକମ୍ପିତ ହେଉଛି, 100 କୋଟି ସୂର୍ଯ୍ୟଙ୍କର ତେଜ ଉତରୁଛି। ଏହି ହିସାବରେ ପ୍ରଭୁ ଆଜି ରହିପାରିଲେନି ବୈକୁଣ୍ଠପୁରରେ, ପୁନର୍ବାର ଆସି ପହଞ୍ଚିଗଲେ। ହେ ପ୍ରଭୁ, ହେ ରାଜନ, ତୁମର ଆଉ କ'ଣ ଦରକାର ଅଛି? ତ ଆଜି ତ୍ରିବାର ମୁଁ ସତ୍ୟ କରୁଛି, ତୁମେ କହିବା ଦରକାର ନାହିଁ, ମୁଁ ତ୍ରିବାର ସତ୍ୟ କରୁଛି, ତୁମେ ଯାହା ମାଗି ମୋତେ ଦେବି। ହେ ପ୍ରଭୁ, ମୋ ଦ୍ୱାରା କିଛି ଆବଶ୍ୟକତା ନାହିଁ, ଏଇ ଯେଉଁ ମସ୍ତକ ଆପଣ ଦେଇଛନ୍ତି, ଆପଣ ହୃଦୟରେ ରଖିଦିଅନ୍ତୁ କି। ସେ ପ୍ରଭୁ ତାଙ୍କୁ କୈସ୍ତୁଭମଣି ହିସାବରେ ପ୍ରଭୁ ହୃଦୟରେ ତାକୁ ସମାପନ କରିଛନ୍ତି। ହୃଦୟ ଭିତରେ କୈସ୍ତୁଭମଣି ଯେଉଁ ଦେଖୁଛନ୍ତି, ସେ ରାଜଙ୍କର ମଣି ଏବଂ ଆଜିଠୁ ସେ କୈସ୍ତୁଭମଣି ହିସାବରେ ଲେଖି। ତେଣୁକରି ମହାପ୍ରଭୁ ସୁନ୍ଦର ଭାବରେ ଲେଖିଲେ କ'ଣ ନା, କୈସ୍ତୁଭମଣି ଯାହାର କଣ୍ଠ ତଟର ହାର, କେଉଁ ହାର ଦେଇ ତୋଷିବି ଆହେ ନୀଳାଦ୍ରିବର। ପ୍ରଭୁଙ୍କର ପାଦବନ୍ଧରେ ପ୍ରତି ପାଦ ପ୍ରତି ପଦରେ ବହୁତ ରହସ୍ୟ ରହିଛି। ସେ ରହସ୍ୟକୁ ଅନ୍ୟ କେତେବେଳେ ଆପଣଙ୍କ ସହିତ ସମାଲୋଚନା କରିବା, ପର୍ଯ୍ୟାଲୋଚନା କରିବା। ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ।